ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ସଚେତନତା ସୃଷ୍ଟି ନିମନ୍ତେ ଭୁବନେଶ୍ୱରର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ ଏବଂ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ କିଟ୍ ପକ୍ଷରୁ ସମଗ୍ର ଓଡ଼ିଶାରେ ଗଣଦୌଡ଼ ବା ମିନି ମାରାଥନ୍ ଆୟୋଜିତ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳ 7ଟା ସମୟରେ ରେମୁଣା ଗୋଲେଇଠାରୁ ଏହି ମାରାଥନ୍ ଦୌଡ଼ ଆରମ୍ଭ ହୋଇ ରାମେଶ୍ୱର ମନ୍ଦିରଠାରେ ଶେଷ ହୋଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ପତାକା ଦେଖାଇ ଏହି ମାରାଥନ୍ ଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ବୋଲି କହିଥିଲେ। ସମାଜର ନିରକ୍ଷରତା ରୂପକ ଅନ୍ଧକାର ଦୂର କରି ଦେଶର କୋଣ ଅନୁକୋଣରେ ସରକାରଙ୍କ ଶିକ୍ଷାନୀତିକୁ ପହଞ୍ଚାଇବା ପାଇଁ ଆୟୋଜକଙ୍କର ପ୍ରୟାସ ବେଶ ପ୍ରଶଂସନୀୟ ବୋଲି ସେ ମତ ପ୍ରକାଶ କରିଥିଲେ। ଆମେ ଧନ୍ୟବାଦ ଦେବା କିସ୍ ଏବଂ କିଟ୍ସର ସମସ୍ତ ବନ୍ଧୁମାନଙ୍କୁ, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତକୁ, ଯିଏକି ଜଣେ ଓଡ଼ିଆ ପୁଅ ହିସାବରେ ଶିକ୍ଷାର ପ୍ରସାର ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମେ ଯଦି ଦେଖିବା, ଜଣେ ଜାତିର, ଜଣେ ଦେଶର, ଜଣେ ରାଜ୍ୟର ମୁଖ୍ୟ ଜିନିଷ ହେଲା ଶିକ୍ଷା। ଯେଉଁ ଦେଶ ଯେଉଁ ଜାତି ଶିକ୍ଷାରେ ଆଗକୁ ଯାଇଛି, ସେ ଦେଶ ନିଶ୍ଚିତ ଭାବରେ ଆଗକୁ ଯାଇଛି। ତେଣୁ ଆମେ ସମସ୍ତେ ଆଗଭର ହେଇ ଆସିବା ଦରକାର ଶିକ୍ଷାର ଉନ୍ନତି କରିବା ପାଇଁ। ଓଡ଼ିଶାର ସ୍ଥିତି ଯଦି ଦେଖିବେ, 20 ବର୍ଷ ପୂର୍ବରୁ 100 ଜଣ ପିଲା ଯେଉଁଠି ସ୍କୁଲରେ ଏଣ୍ଟ୍ରି କରୁଥିଲେ, 68 ଜଣ ପିଲା ଡ୍ରପ୍ ଆଉଟ୍ କରୁଥିଲେ। ଆଜି ସ୍ଥିତିରେ ପରିବର୍ତ୍ତନ ଆସିଛି, 100 ଜଣ ପିଲା ଏଣ୍ଟ୍ରି କଲେ, ପାଖାପାଖି 99 ପିଲା କଣ୍ଟିନ୍ୟୁ କରୁଛନ୍ତି ଏଜୁକେସନ୍ରେ। ନିଶ୍ଚିତ ଭାବରେ ଉନ୍ନତି ହୋଇଛି ଏବଂ ଆମେ ସମସ୍ତେ ଆସିବା କିଭଳି ଭାବରେ କ୍ୱାଲିଟି ଏଜୁକେସନ୍ ହେବ ଏବଂ ସମସ୍ତେ ଶିକ୍ଷାର ଭାଗଦାରୀ କରିବେ। ନିଶ୍ଚିତ ଭାବରେ ଇଏ ଗୋଟେ ଇସ୍ୟୁ ରହିଛି, ଚ୍ୟାଲେଞ୍ଜେସ୍ ରହିଛି, ଆମ ସମସ୍ତଙ୍କୁ ସେଥିରେ କାମ କରିବାକୁ ପଡ଼ିବ। ସରକାର ନୂଆ ଏଜୁକେସନ୍ ବିଲ୍ ଆସୁଛନ୍ତି, ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ପ୍ରକାର ସର୍ବଶିକ୍ଷା ଅଭିଯାନଠୁ ଆରମ୍ଭ କରି ମିଡ୍ ଡେ ମିଲ୍ ପର୍ଯ୍ୟନ୍ତ, ଯିଏ ପିଲାମାନଙ୍କୁ କିଭଳି ଭାବରେ ସାଇକେଲ ଦେବା ପର୍ଯ୍ୟନ୍ତ, ଯେଉଁ ପିଲାମାନଙ୍କୁ କମ୍ପ୍ୟୁଟର ଦେବା ପର୍ଯ୍ୟନ୍ତ, ଲ୍ୟାପଟପ୍ ଦେବା ପର୍ଯ୍ୟନ୍ତ ବହୁ କାମ ହାତକୁ ନିଆହେଇଛି। ଆମେ କାମ କରିବା ଦରକାର କିଭଳି ଭାବରେ ସରକାରୀ ଶିକ୍ଷାନୁଷ୍ଠାନରେ ଆହୁରି ଅଧିକରୁ ଅଧିକ ତାର କ୍ୱାଲିଟି ଏଜୁକେସନ୍ ହେବ, ସେଥିରେ ସମସ୍ତଙ୍କର ଉଦ୍ୟମ ବଡ଼ା। ଏହି ଗଣଦୌଡ଼ରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ବର୍ଗର ଲୋକେ ଏଥିରେ ଅଂଶଗ୍ରହଣ କରିଥିଲେ। ରାମେଶ୍ୱର ମନ୍ଦିରଠାରେ ଏହି ଗଣଦୌଡ଼ ପହଞ୍ଚିବା ପରେ ସେଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, BTCC ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା, ଆଇନଜୀବୀ ବେଣୁଧର ରାଉଳ, ସାମ୍ବାଦିକ ଗଙ୍ଗାଧର ରାଉତ ପ୍ରମୁଖ ଅତିଥି ଭାବେ ଏଥିରେ ଯୋଗ ଦେଇ କିଟ୍ ଏବଂ କିସ୍ର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁ କିଟ୍ ଆଉ କିସ୍ ଯେଉଁ ଗଣଦୌଡ଼ ଆଜି କରିଛନ୍ତି। ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, ଯେଉଁ ସ୍ଲୋଗାନ ଅଟଳ ବିହାରୀ ବାଜପେୟୀ କହିଥିଲେ, ସମସ୍ତେ ପଢ଼ିବେ, ସମସ୍ତେ ଆଗକୁ ବଢ଼ିବେ। ଏକ କିସ୍ ଯେଉଁ କରିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି, ଏବଂ ସକାଳୁ ସକାଳୁ ଯେଉଁ ଗଣଦୌଡ଼ କରିଛନ୍ତି, ପିଲାମାନେ ସୁସ୍ଥ କେମିତି ରହିବେ, ପିଲାମାନଙ୍କର ଦେହ ଭଲ ରହିବ, ତା ପାଇଁ ଏକ ଗଣଦୌଡ଼ ତରଫରୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରୁଛନ୍ତି, ଓଡ଼ିଶାରେ ବହୁତ ଧନୀ ଲୋକ ଅଛନ୍ତି, କିନ୍ତୁ ସମାଜ ପ୍ରତି କାହାରି ଦାନ ନଥାଏ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଆଜି ଅର୍ଗାନାଇଜ୍ ହେଉଛି, ବାଲେଶ୍ୱର ଜିଲ୍ଲାରେ ବି ଏଠି ଆମର ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେ କେବଳ ନିଜର ପଇସାକୁ କେମିତିକା ବଢ଼େଇବା, ତା ଛଡ଼ା ସେ ସମାଜ ସେବାରେ କେବେ ବି ଦିନେ ଚିନ୍ତା କରନ୍ତି ନାହିଁ। ଏବଂ ସେ ପ୍ରସଙ୍ଗରେ ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତକୁ। ଓଡ଼ିଶାରେ ଆଦିବାସୀ ଗରିବ ପଛୁଆ ବର୍ଗ ଗରିବ ପିଲାମାନଙ୍କୁ ନେଇ ଯେଉଁ ପ୍ରତ୍ୟେକ ବର୍ଷ 3000 ପିଲାଙ୍କୁ ନୂତନ ଭାବରେ ଆଡ଼ମିସନ୍ କରାଇ ତାଙ୍କୁ ପାଠ ପଢ଼ାଇବା, ଭାରି ଖୁସି ଲାଗେ। ଏବଂ ଏଇଭଳିଆ ବିଧି ବ୍ୟବସ୍ଥା ଆଉ ଯଦି କିଛି ଓଡ଼ିଶାର ଧନୀ ଲୋକଙ୍କ ମଥାରେ ପଶେ, ତାହେଲେ ଓଡ଼ିଶାର ଉତ୍ତରତର ଉନ୍ନତି ହେବ। ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କିସ୍ର ସଂଯୋଜକ ପ୍ରବୀର କୁମାର ପାତ୍ର, ବୈଶାଖୀ ଦାସ, ଦେବେନ୍ଦ୍ର ସାହୁ, ଅଭିନନ୍ଦନ ସାହୁ ଏବଂ କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଆଶୁତୋଷ ମଲ୍ଲିକ ଓ ସୋମନାଥ ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।